ଆମର ଗୋଟେ ପ୍ରକଳ୍ପ କାର୍ଯ୍ୟ ଥିଲା, ପାଞ୍ଚଟି ଜିନିଷର ମୋଟ ମୂଲ୍ୟ ନିର୍ଣ୍ଣୟ କରିବା। ଆମେ ଯେକୌଣସି ପାଞ୍ଚଟା ଜିନିଷ କିଣିକି ଆଣିବା ବଜାରରୁ ବା ମାର୍କେଟରୁ, ତା ପରିମାଣ କେତେ ଆଣିଲେ, ତାର ଆଉ କେତେ ମୂଲ୍ୟର ଆଣିଲେ, ଆଉ ମୋଟ ମୂଲ୍ୟ କେତେ। ଏମିତି ଆମେ ଯେକୌଣସି ପାଞ୍ଚଟା ଜିନିଷର ନାଁ ଲେଖିବା ଆଉ କେତେ ପରିମାଣର ଆଣିଲେ ତାକୁ ବି ମନେ ରଖି ଖାତାରେ ଲେଖିକି ରଖିଥିବା। ଆଉ ହେଉଛି ମୂଲ୍ୟ, ତାକୁ ଏଇଠି ମୋଟ କରି ଆମେ ଏମିତି ବାହାର କରିପାରିବା। ଆଉ ଗୋଟେ ପ୍ରକଳ୍ପ କାର୍ଯ୍ୟ ଥିଲା ଆମର ତଥ୍ୟ ଉପସ୍ଥାପନା। ଏଇଟା ବି ମୋର ଆଉ ଗୋଟେ ଷ୍ଟୁଡେଣ୍ଟ କରିଛନ୍ତି। ତଥ୍ୟ ଉପସ୍ଥାପନା ଥିଲା ପାଞ୍ଚଟା ପରିବାର, ପଡ଼ୋଶୀଙ୍କ ପରିବାରଙ୍କ ପାଖକୁ ଯିବା, ତାଙ୍କର ସଦସ୍ୟଙ୍କର ମୁଖ୍ୟଙ୍କ ନାଁ ବା ମୁଖ୍ୟଙ୍କ ନାଁ ଆଣିବା ଆଉ ତାଙ୍କ ପରିବାରରେ କେତେ ଜଣ ରହୁଛନ୍ତି। ଏଇଟାକୁ ଏଇଭଳିଆ ତଥ୍ୟ ଉପସ୍ଥାପନ କରିବାର ଥିଲା। ଆଉ ଯୋଉଟା ଅଧିକ ଥିବ ସେଇଟାକୁ ହଳଦିଆ, ଯୋଉଟା କମ୍ ଥିବ ସେଇଟା ନୀଳ, ଆଉ ନିଜ ପରିବାର ଯୋଉଟା ସେଇଟାକୁ ଲାଲ ରଙ୍ଗରେ କରିବାର ଥିଲା। ଏଇଟା ଗୋଟେ ପ୍ରୋଜେକ୍ଟ ଥିଲା। ଆଉ ଗୋଟେ ଥିଲା ଆମର ବିଭିନ୍ନ ପ୍ରକାର କୋଣ। ସେଇଟା ବି ଆମର ଆଉ ଜଣେ ପିଲା କରିଛନ୍ତି। ବିଭିନ୍ନ ପ୍ରକାର କୋଣ ବୋଇଲେ ସମକୋଣ, ସୂକ୍ଷ୍ମ କୋଣ, ସ୍ଥୂଳ କୋଣ, ଏମିତି ଡିଆସିଲ କାଠିରେ କରିବାର, ଡିଆସିଲ କାଠିରେ କରିବାର ଥିଲା। ଆଉ ଆମର କୋଉଠି କୋଉଠି ତାର ଏକ୍ଜାମ୍ପଲ ଗୁଡାକ ବି ଲେଖିବାର ଥିଲା, ଘରେ ଆମେ କୋଉ ପ୍ରକାର ଦେଖୁଛେ। ଏଇଟା ବି ଗୋଟେ। ଆଉ ଗୋଟେ ଥିଲା ଆମର ଗୁଣିତକ ନିର୍ଣ୍ଣୟ କରିବା, 2 ଆଉ 5ର ଲାଲ ଆଉ କଳା ରଙ୍ଗକୁ ନେଇକି। ଏଇଟା ଗୋଟେ। ଆସ ଗୁଣିତକ ନିର୍ଣ୍ଣୟ କରିବା। 1ରୁ 40 ଯାକେ ଲେଖା ହେଇଛି। ଯୋଉଟା 2 ତାକୁ ଲାଲ, 2ର ଗୁଣିତକ ତାକୁ ଲାଲରେ ଗୋଲ କରିବା, ଯୋଉଟା 5ର ତାକୁ କଳାରେ କରିବା। ଆଉ ଯଦି ଉଭୟ ଯୋଉଟା ଥିବ ସେଟାକୁ ବାହାର କରିକି ଦେଇଥିଲା, ତାଙ୍କ ଭିତରେ ସମ୍ପର୍କ କଣ। ଉଭୟ ଗୋଲ ଥିବା ସଂଖ୍ୟା ହଉଛନ୍ତି ଆମର ଏଠି 10, 20, 30, 40 ଲେଖା ହେଇଛି। ଆଉ ସବୁଠୁ ସାନ ତାଙ୍କ ଭିତରେ ହଉଛି 10। ସେ କହିଥିଲା ସେ ଯୋଉଟା ବାହାରିବ ସେଇଟା 2 ଆଉ 5 ଭିତରେ ତାଙ୍କର ସମ୍ପର୍କଟା କଣ। ସେଇଟା ହଉଛି ଆମର 2 ଆଉ 5ର ଗୁଣିତକ, ସାଧାରଣ ଗୁଣିତକ, ସାନ ସାଧାରଣ ଗୁଣିତକ। ଏଇଟା ଥିଲା ସବୁ ଗୋଟେ ପ୍ରୋଜେକ୍ଟ ଥିଲା, ଆସ ଗୁଣିତକ ନିର୍ଣ୍ଣୟ କରିବା। ଆଉ ଗୋଟେ ହଉଛି ଆମର ଲାଷ୍ଟ ପିଲା, ଆମର ଗଣିତର ପାଞ୍ଚଟା ଅଙ୍କ ହିଁ କରିଛନ୍ତି ସମସ୍ତେ ଅଲଗା ଅଲଗା। ସରକାରୀ ପ୍ରାଥମିକ ବିଦ୍ୟାଳୟ ରାଉତରା, ପ୍ରକଳ୍ପ କାର୍ଯ୍ୟ ଯାହା ସବୁ ଫ୍ରଣ୍ଟରେ ରହିବା କଥା ରହିଲା। ଏଇଟା ଥିଲା ଭଗ୍ନ ସଂଖ୍ୟା ଚିହ୍ନଟ। 1 ବିଭକ୍ତକ 4 ଆଉ 2 ବିଭକ୍ତକ 4 ମଧ୍ୟରେ ପାର୍ଥକ୍ୟ କଣ ଥିଲା, ଆଉ କେତୋଟି ଗୁଳି ବା କେତୋଟି ମଞ୍ଜି ରହିଲା। 1 ବିଭକ୍ତ 4 ତିନିଟି ରହୁଛି ଆଉ 2 ବିଭକ୍ତ 4 ଛଅଟି ରହୁଛି। 12ଟାକୁ ଆମେ ତିନି ତିନି କରିକି ଚାରି ଚାରି ଭାଗ କରିଦେଲେ, ସେ ଚାରି ଭାଗରୁ ପ୍ରଥମେ ଗୋଟେ ଭାଗ ନେଲେ କେତେଟା ମଞ୍ଜି ରହୁଛି ଆଉ ଦି ଭାଗ ନେଲେ କେତେଟା ମଞ୍ଜି ରହୁଛି।